ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଖବର ରହିଛି, ଯାହାକି ସାଧାରଣ ଲୋକଙ୍କୁ ଝଟକା। ବଢ଼ିଲା LPG ସିଲିଣ୍ଡର ଗ୍ୟାସ୍ ଦର। ତ ଆପଣମାନେ ସମସ୍ତେ ଜାଣିଥିବେ, ପୂର୍ବ ମାସ ଗ୍ୟାସ୍ ଦର ଟିକେ କମ୍ ଥିଲା, କିନ୍ତୁ ସେପ୍ଟେମ୍ବର 1 ତାରିଖରୁ ପୁଣି ଗ୍ୟାସ୍ ଦର ବଢ଼ିଯାଇଛି। ତ ଏଇ ଦର କେତେ ଟଙ୍କା ବଢ଼ିଛି, ଆପଣମାନଙ୍କୁ ଗ୍ୟାସ୍ କେତେ ଟଙ୍କାରେ ମିଳିବ, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ସେପ୍ଟେମ୍ବର 1ରୁ ଇନ୍ଧନ ଗ୍ୟାସ୍ ସିଲିଣ୍ଡର ଦରରେ ବୃଦ୍ଧି ଘଟିଛି। ଭାରତୀୟ ତୈଳ ନିଗମର ସୂଚନା ଅନୁସାରେ ଅଣରିହାତି ବା ବଜାରରେ ବିକ୍ରି ହେଉଥିବା ଇନ୍ଧନ ଗ୍ୟାସ୍ ଦରରେ ପାଖାପାଖି 16 ଟଙ୍କା ବୃଦ୍ଧି ଘଟିଛି। ବର୍ଦ୍ଧିତ ଦର ଓ ଅନ୍ୟାନ୍ୟ ଟିକସ ଲାଗୁ ହେବା ପରେ ଦେଶରେ ପ୍ରମୁଖ ମହାନଗରଗୁଡ଼ିକରେ ଏହାର ଦାମ୍ ବିଭିନ୍ନ ଭିନ୍ନ ରଖାଯାଇଛି। LPG ଦର ବୃଦ୍ଧି ସାଧାରଣ ଲୋକଙ୍କ ପାଇଁ ଚିନ୍ତାର ବିଷୟ ହୋଇଛି। ଏହି କ୍ରମ ଅନୁସାରେ ଜାତୀୟ ରାଜଧାନୀ ଦିଲ୍ଲୀରେ 14.2 କିଲୋର ଅଣରିହାତି ଇନ୍ଧନ ଗ୍ୟାସ୍ର ମୂଲ୍ୟ 16 ଟଙ୍କା ବୃଦ୍ଧି ପାଇ 590 ଟଙ୍କାରେ ପହଞ୍ଚିଛି। କୋଲକାତାରେ ଏହାର ଦର 616.50 ଟଙ୍କା। ସେହିପରି ମୁମ୍ବାଇ ଓ ଚେନ୍ନାଇରେ 14.2 କିଲୋର ଅଣରିହାତି LPG ସିଲିଣ୍ଡର ଗ୍ୟାସ୍ ଯଥାକ୍ରମେ 562 ଓ 606.50 ଟଙ୍କାରେ ପହଞ୍ଚିଛି, ଯାହାକି ପୂର୍ବ ମାସ ଗ୍ୟାସ୍ ଦର କେତେ କମ୍ ଥିଲା କିନ୍ତୁ ବର୍ତ୍ତମାନ 16 ଟଙ୍କା ବୃଦ୍ଧି ପାଇଛି। 16 ଟଙ୍କା ବୃଦ୍ଧି ପାଇଲା ପରେ ଅନ୍ୟାନ୍ୟ ଟିକସ ଲାଗୁ ହେବା ପରେ ଏହାର ଦର ଭିନ୍ନ ଭିନ୍ନ ରହିଛି ବିଭିନ୍ନ ସ୍ଥାନରେ। ତ ସେହି ଅନୁସାରେ ଆପଣଙ୍କ ଜିଲ୍ଲାରେ ବା କେତେ ଟଙ୍କା ଗ୍ୟାସ୍ ଦର ଅଛି ନିଶ୍ଚିତ ଭାବେ ମୋତେ କମେଣ୍ଟ କରିକି ଜଣାନ୍ତୁ। ତ 16 ଟଙ୍କା ବଢ଼ିବା ପରେ ଟିକସ ଅନୁସାରେ ଦର ନିର୍ଣ୍ଣୟ କରାଯାଉଛି, ତ କେତେ ଟଙ୍କା ଅନ୍ୟାନ୍ୟ ଟିକସ ସେହି ଉପରେ ଦରର ରେଟ୍ ରଖାଯାଉଛି। ତ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନେ ଗ୍ୟାସ୍ କିଣିବା ପାଇଁ ଯାଉଛନ୍ତି, ପୂର୍ବ ଦର ଯେତିକି ଦେଉଥିଲେ ତାଠାରୁ 16 ଟଙ୍କା ବଢ଼ିଛି, ତେଣୁ ଆପଣମାନେ ସେତେ ମାନେ ଯେତେବେଳେ ଦେଖନ୍ତୁ ଯେ କେତେ ଟଙ୍କାରେ ସେ ଗ୍ୟାସ୍ ଦେଉଛି। ଯଦି ଅତି ଅଧିକା ରେଟ୍ କହୁଛି ତାହେଲେ ଆପଣମାନେ ନିଶ୍ଚିତ ପଚାରିକି ବୁଝିପାରିବେ ଯେ 16 ଟଙ୍କା ବଢ଼ିଛି, ଆପଣମାନେ କେତେ ଟଙ୍କା ଅନ୍ୟାନ୍ୟ ଦର ଟିକସ ଲାଗୁ କରୁଛନ୍ତି, ଯାହାକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଥିଲା ସମସ୍ତଙ୍କ ପାଇଁ। ଜୟ ଜଗନ୍ନାଥ, ଧନ୍ୟବାଦ।